ଆସନ୍ତୁ ଆଜି ଆମେ ବନେଇବା ଏକ ନ୍ୟୁ ରେସିପି, ଯାହାକି ହେଉଛି ଆମର କୁରକୁରେ ଫ୍ରାଇଡ୍ ମୋମୋ ରେସିପି। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆମ ରେସିପିକୁ ଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଗୋଟେ ଛୋଟ ବାଉଲ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଅଳ୍ପ ପାଣି, ତାକୁ ଆମେ ଅଟା ଯେମିତି ଚକଟନ୍ତି ଅଳ୍ପ ଅଳ୍ପ ପାଣି ଦେଇ ସେମିତି ଚକଟି ନେବା। ଆମ ଏଠି ମଇଦା ଡୋକୁ ଟିକେ ସଫ୍ଟ ବନେଇବା। ଦେଖନ୍ତୁ, ଆମର ଏଠି ଚକଟା ହୋଇଗଲା। ଏବେ ଆମେ ତାକୁ 15ରୁ 20 ମିନିଟ୍ ଲାଗି ଘୋଡ଼େଇକି ରଖିନେବା। ତାପରେ ଆମେ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେବା ଏବଂ କିଛି କଟା ଯାଇଥିବା ରସୁଣ ନେବା। ରସୁଣକୁ ଆମେ ଟିକେ ରେଡ୍ ବ୍ରାଉନ୍ କରି ନେବା। ତାପରେ ଆମେ ସେଥିରେ କଟା ଯାଇଥିବା ଗାଜର, କଟା ଯାଇଥିବା ବନ୍ଧାକୋବି ପକାଇ ତାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ, ଏଇଭଳି ଆମେ 2ରୁ 3 ମିନିଟ୍ ଭାଜି ନେଲା ପରେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ କ୍ୟାପ୍ସିକମ୍ ଅଳ୍ପ କିଛି ଏବେ ପକାଇଲେ ତାକୁ ପୁଣି ଆମେ 2 ମିନିଟ୍ ଭାଜି ନେବା। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ପକାଇଲେ ତାକୁ ଆମେ ବେଶୀ ସିଝାଇବା ନାହିଁ। ଆମ ମୋମୋ ଷ୍ଟଫିଂ ପାଇଁ ଆମେ ତାକୁ ଅଳ୍ପ ସିଝାଇବା। ଦେଖନ୍ତୁ, ତାପରେ ଆମେ ପନିରକୁ ଏଇଭଳି ଭାବେ ଦେଖନ୍ତୁ ଛୋଟ ଛୋଟ କାଟି ନେଇଛୁ। ତାପରେ ଆମେ ପନିର ଧନିଆ ପତ୍ରକୁ ପକାଇ ସେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମେ ମଇଦାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା ଏବଂ ଏମିତି ଗୋଟେ ଛୋଟ ଗୋଲଟେ ବାହାର କରି ନେବା। ଦେଖନ୍ତୁ, ମୁଁ ଟିକେ ଗୋଲ କରି ନେଇଛି। ଏବେ ସେଥିରେ ଅଳ୍ପ କିଛି ମଇଦା ନେଇ ଆମେ ସାଇଜ୍ କରି ପୁରୀ ଭଳିଆ ଦେଖନ୍ତୁ ବେଲି ନେବା। କିନ୍ତୁ ଆମେ ତାର ସାଇଡ୍ ଗୁଡ଼ାକୁ ଟିକେ ପତଳା କରିବା। ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ପୁରୀ ଭଳିଆ ଏଠି ହେଇଯାଇଛି ଗୋଟେ। ଏବେ ଆମେ ଏଇଥିରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଆମେ ଯେଉଁ ଏବେ ପରିବାକୁ ଆଉ ପନିରକୁ ଭାଜି ନେଇଥିଲେ ଆମେ ସେଗୁଡ଼ାକୁ ଷ୍ଟଫିଂ ନେବା। ଏବେ ଆମେ ତାଙ୍କୁ କୁଞ୍ଚି କୁଞ୍ଚି ଷ୍ଟାଇଲ୍ କରି ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେଉଛି। ଆମେ କୁଞ୍ଚି କୁଞ୍ଚି ଷ୍ଟାଇଲ୍ କରି ଏଇଭଳି ତାକୁ ଦେଖନ୍ତୁ, ଏଇଭଳି ଭାବେ ଯେଉଁ ପ୍ରୋସେସ୍ ଦେଖାଉଛି ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରିବେ। ଦେଖନ୍ତୁ, ଏଠି ଆମେ ଏଇଭଳି କୁଞ୍ଚି କୁଞ୍ଚି କରି ଆମ ମୋମୋ ସେପ୍ ଦେଇ ନେବା। ଦେଖନ୍ତୁ, ଆପଣ ଚାହିଁବେ ତ ଏଇଟାକୁ ମୁଜି ପାରିବେ, ନ ଗଲେ ଗୋଲ କରିନେବେ। ଦେଖନ୍ତୁ, ବହୁତ ଭଲ ଭାବରେ ଆମ ମୋମୋଟି ହୋଇଯାଇଛି। ଏବେ ଆମେ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ବି କରିକି ଦେଖେଇ ନେଉଛୁ। ଦେଖିପାରୁଛନ୍ତି ଆପଣ, ଆମେମାନେ ଏଇଭଳି ଭାବେ ଆମେ ପୁଣି ଥରେ କରୁଛନ୍ତି। ଦେଖନ୍ତୁ, କୁଞ୍ଚି କୁଞ୍ଚି ଭଳି କରି ଦେଖିପାରୁଛନ୍ତି ଆପଣମାନେ। ଆମେ ଏତିକି କୁଞ୍ଚି କୁଞ୍ଚି କରିବା ଏବଂ ତାକୁ ଏଇଭଳି ଭାବେ ମୁଜି ନେବା। ଦେଖିପାରୁଛନ୍ତି, ଆମର ଆଉ ଗୋଟେ ଷ୍ଟାଇଲ୍ ମୋମୋ। ଦେଖନ୍ତୁ, ଏଠି ଆମେ ଏଇଭଳି ଭାବେ ସବୁ ମୋମୋକୁ ଗଢ଼ି ନେଇଛୁ। ଏବେ ଆମେ ତାକୁ ସିଝେଇବା। ଯାହାଫଳରେ ମୁଁ ଏଠି ଦେଖନ୍ତୁ ଇଟି ଛାଞ୍ଚ ନେଇଛି ଆଉ ଏଇଭଳିଆ ତେଲରେ ଦେଖନ୍ତୁ ବ୍ରସ୍ରେ ବ୍ରସ୍ କରି ନେଉଛି ଏବଂ ଏଇଭଳିଆ ଭାବେ ଆମେ ସବୁ ମୋମୋକୁ ଗୋଟି ଗୋଟି କରିକି ଥୋଇ ନେବା। ଦେଖନ୍ତୁ, ଏଠି ଆମ ପାଣି ଗରମ ହେଇଯାଇଛି। ଏବେ ଆମେ ଇଟିଲି ଛାଞ୍ଚ ଭିତରେ ଆମର ପ୍ଲେଟ୍ ଗୁଡ଼ିକ ଥୋଇବା। ଦେଖନ୍ତୁ, ଏଠି ଏବେ ଆମେ ଢାଙ୍କୁଣୀ ଦେଇ ତାକୁ 10 ମିନିଟ୍ ଛାଡ଼ି ନେବା। ଏବେ ଆମେ ମୋମୋକୁ ଯେଉଁ ଫ୍ରାଏଡ୍ କରିବା, ଦେଖନ୍ତୁ ବ୍ୟାଟର୍ ପାଇଁ ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲୋର ଗୋଟେ ଚାମଚ ଏବଂ ଅଦା ରସୁଣ ଛେଚା ଅଳ୍ପ କିଛି, କିଛି ଲଙ୍କାଗୁଣ୍ଡ ଏବଂ କିଛି ପାସ୍ତା ମସଲା ଏବଂ କିଛି ଧନିଆ ଗୁଣ୍ଡ ଏବଂ କିଛି ଫ୍ରୁଟ୍ କଲର୍ ଏବଂ ଅଳ୍ପ କିଛି ଦହି ଏବଂ ଅଳ୍ପ କିଛି ତେଲ ପକାଇ ତାକୁ ଆମେ ମିଶାଇବା। ତାପରେ ଆମେ ଅଳ୍ପ କିଛି ସେଥିରେ ପାଣି ନେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ ଏଇଭଳି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଏଠି ଆମ ବ୍ୟାଟର ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି। ଏବେ ଦେଖନ୍ତୁ ଆମର 10 ମିନିଟ୍ ହୋଇଗଲା। ଆମ ମୋମୋ ସିଝି ଯାଇଛି ଭଲ ଭାବରେ। ଦେଖିପାରୁଛନ୍ତି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଦେଖନ୍ତୁ କର୍ଣ୍ଣଫ୍ଲେକ୍ସ ଯାହାକି ଆମର ହେଉଛି ମକା ଚିପ୍ସକୁ ଏଇଭଳି ଭାବେ ହାତରେ ଭଲ ଭାବରେ ପୁରା ଗୁଣ୍ଡ କରିନେଉଛୁ ଏବଂ ଆମେ ମୋମୋକୁ ଆମେ ପ୍ରଥମେ ଆମ ବ୍ୟାଟରରେ ଏଇଭଳିଆ ଭାବେ ତାକୁ ଭଲ ଭାବରେ ବୁଡ଼ାଇ ନେବା। ତାପରେ ଆମର କର୍ଣ୍ଣଫ୍ଲେକ୍ସରେ ତାକୁ ଏଇଭଳି ଭାବେ ଦେଖନ୍ତୁ ଏଇଭଳି ମକା ଚିପ୍ସକୁ ଭଲ ଭାବରେ ଲଗାଇଦେବା ଆମ ମୋମୋ ଦେହରେ। ଆମେ ପୁଣି ସେମିତି କରିବା ଏବଂ ଆମେ ତାପରେ ଗରମ ତେଲରେ ଆସ୍ତେ ଆସ୍ତେ ତାକୁ ଏଇଭଳି ଭାବେ ଫ୍ରାଏ ହେବାକୁ ଛାଡ଼ି ନେବା। ଦେଖନ୍ତୁ ଏବେ ଆମେ ଆକୁ ବେଶୀ ଫ୍ରାଏ କରିବା ନାହିଁ। ଜଷ୍ଟ ରେଡ୍ ବ୍ରାଉନ୍ ହେଲେ ଆମେ ତାକୁ ବାହାର କରିଦେବା। କାହିଁକିନା ଆମ ମୋମୋ ଆଗରୁ ହିଁ ସିଝି ଯାଇଛି। ଦେଖନ୍ତୁ ଏଇଭଳି ଆସ୍ତେ ଆସ୍ତେ ତାକୁ ଆମେ ଲେଉଟେଇବା। ଦେଖନ୍ତୁ ଏଠି ଦେଖନ୍ତୁ ଆମର ଫ୍ରାଏଡ଼୍ ମୋମୋ ବହୁତ ଭଲ ଭାବରେ ହୋଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ ବହୁତ ଭଲ ଭାବରେ ଆମର ହୋଇଯାଇଛି କୁରକୁରେ ଫ୍ରାଏଡ଼୍ ମୋମୋ। ଏବେ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।